गपशप आज आम सहित सामिल अच्छा संजू जी की टाटू वाली को देख पगल हो सारी आई रजरे लव रेन रे बसी सवार हो आसी पहुंची लव स्टेशन रे आप कहानी कौटिक बढ़ी शुणा मुहर येस स्वागत करवा लव स्टेशन रो लीड एक्टर बाबूशान को वेलकम बाबूशान वेलकम नमस्कार कि लव स्टेशन रो कहानी को कम्प्लीट करने को ए संजूंकर रानी को भी स्वागत करने को पड़ो जे कि प्रथम इश्क ही इश्क समस्त भितर बांटी चली चंती एथरक लव स्टेशन रे लव रा कमाल केते आसंते जानिबा स्वागत करिबा एलिना हाय हाय एंड वेलकम टू द शो आई मस्ट कॉम्प्लीमेंट यू आर लुकिंग वेरी गॉर्जियस थैंक यू सो मच लव स्टेशन रे संजू केमिथि तांको भल पाइबा को एठी दर्शउ चंती बेसिकली संजू इज अ वेरी कंजर्वेटिव बॉय जे ता बापा को बहुत रिस्पेक्ट करे आ डरे सीए प्रेम पड़ू से सब प्रॉब्लम्स क्रिएट होता फैमिली को बचेब कि तार प्रेम को पाइब कौन सी डिसाइड कर गोटे बहुत ही इंटरेस्टिंग जर्नी गोटे स्टार्ट होती बहुत कहू शुणु मोर किसी इंटरेस्ट ना तो भाया गोटे उग्र चंडी झील मतलब जाबुड़ी धरु तो टा चल फुट बहुत ही घटना सब अच्छी फिल्म रे किंतु एटी रानी को देखिबा पूर्वर रानी को टैटू को देखु छंती संजू राइट राइट तो सेठी गोटे गीत भी अच्छी टैटू वाली डांस कला रे मजा आस्तिला से गीत रे गीत बहुत सुंदर रही छ अभिजीत दा करचंती तो गीत सुंदर हेले ही एन्जॉय करिया पई माने काम करिया पई मजा लगे सेथरे किंतु ए लव स्टेशन रे एक्चुअली कोन देखिबा को मिलिबो लव स्टेशन माने ट्रेन तो निश्चय थिबो ट्रेन अछि माने एलिना बहुत एक्साइटेड आहा मते ट्रेन बहुत भल लागे ट्रैवल करिया पई सो मोर स्टार्ट होची ट्रेन माने ट्रेन सहित आम दिजर बहुत भल गोटे बॉन्डिंग हो जाइला सो इट्स ऑल अबाउट जर्नी जर्नी ऑफ लव फ्रेंडशिप एवरी काइंड ऑफ इमोशन माने देखिवा को पाइबे लव स्टेशन रे बहुत ही सुंदर भाव रे मते गोटे नुआ कैरेक्टर दे दिछन ई फिल्म रे मु कॉमेडी करनी करिनी बट बाबूशान मींस सिचुएशन सेटा क्रिएट करूची ओके बट मु बहुत ही सीरियस कैरेक्टर प्ले कर छै इथरे मु अशोक दा को पछि अशोक दा रिस्की हे जीवनि लोक माने मते गोटे अलग रूप रे एक्सेप्ट करंती तो से माने मु अछि माने जहा भी हेले तांको एक्सपेक्टेशन थिबो जे कोडी ना कोडी कॉमेडी थिबो किछि ना किछि पूरे वो कॉमेडी करिवो कोन नै कोन करिवो अशोक दा कहले किछि करनी से आपे पे हे जीवो एलिना इमते सब बेले सेट रे गप्पू थांती ना टिके हसी मजाक भी करथि ना सब बेले सीरियस एक्चुअली मते अशोक एतले मो मो कैरेक्टर बिषय मे बुझैथिले रानी कैरेक्टर बिषय बुझैथिले मु भाभी थी जे होल 35-40 डेज मु से कैरेक्टर रे रही सी जाई थिले फसी जाई थिले हां से आई छी फोन फोन रे बिजी रहंती एलिना मु नोटिस करनी नोटिस कर आई नोटिस केम दी करना सब नोटिस करले जे मु फोन ता फोन जिनसाना मु नोटिस करनी से करे थिले ही इज अ गुड बॉय से एते नोटिस करंती नी तमे कोन नोटिस करछ बाबूशान बिषय रे को नोटिस करू छी एबे नोटिस करू छै पर जत कोन नै नै अब से थांती तांको दुनिया रे तांको तांको वर्ल्ड रे थांती से वर्ल्ड रे कोन थाय बाबूशान कोन थाय मु थाय मो संग रे मु थाय सीना कॉमेडी करंती नी से हेई जाय हेई जाय बहुत भल लागे तांको कंपनी एक्चुअली बहुत इंटरेस्टिंग एक्चुअली तांको वर्ल्ड रे बहुत किछ छै जोटा कि से खोली के कहबा को चाहू नथि स्पेशली तमो आगर बट एनीवे एमती तो देखिवक मिलि छि केमिस्ट्री जबरदस्त हेई जाय छि शूटिंग भीतर हे रोमांस मध्ये देखिवक मिलि छि फिल्म रे राइट तो रोमांटिक गीतटी मध्ये निजे प्लेबैक करै छ बाबूशान दि लाइन सुनि परिबो सेथिरो तोफा तोफा तो हसर सुवरे भिजी भिजी मु जाउ छि प्रिया रे जीवन मोरा जाई भारी तो मीठ महक छुआरे सवरिया तुरु तुटे नुआ और सवरिया तू चई ब्यूटिफुल ब्यूटिफुल गोटे क्लाप ना किंतु ए सिनेमा रे झगड़ा भी होती दिजन भितर
ତାର ଟିକେ ଝଲକ ଦେଖିବାକୁ ମିଳିଲା, ଦୋ ପ୍ରୋମିନେଣ୍ଟଲି ଦେଖିବାକୁ ମିଳିଲାନି, କିନ୍ତୁ ସିନେମାରେ ତାକୁ ବେଶୀ ଭଲରେ ଆମେ ଦେଖିପାରିବୁ। ଝଗଡ଼ା କେଉଁ କଥାରୁ ଆରମ୍ଭ ହେଉଛି, ଏଲିନାଙ୍କଠୁ ନା ବାବୁଶାନଙ୍କଠୁ? ସିନେମାରେ ଫିଲ୍ମରେ ୟାଙ୍କ ନାଁ ହେଉଛି ରାନୀ। ରାନୀ, ଓକେ। ଟଙ୍କା ପଇସାରେ ତାଙ୍କର ଭୁଲ ହୁଏନି, ଏମିତି ସବୁ ସିଚୁଏସନ୍ସ କ୍ରିଏଟ୍ ହେଉଛି। ମାନେ ସେ ଯେଉଁ ଅଟୋରେ ବସିଛନ୍ତି, ସେ ଅଟୋ ମୁଁ ନେଇକି ପଳାଉଛି, ସେ ଅଟୋର ଭଡ଼ା ମୋତେ ମାଗୁଛନ୍ତି। ସବୁବେଳେ କଣ କରନ୍ତି ନା, ଇଏ ନାଇଁ ସଞ୍ଜୁ ଜିଏ, ହଁ ସିଏ ନା ସବୁବେଳେ ମୋ ଉପରେ ଡିପେଣ୍ଡେଣ୍ଟ, ଛୋଟିଆ ଛାଡ଼େ ଏତେ ଡିପେଣ୍ଡେଣ୍ଟ ହେଲେ ଥୋଡ଼ି ନା ଚଳିବ। ଡିପେଣ୍ଡେଣ୍ଟ ନାହିଁ, ସିଚୁଏସନ୍ ସେମିତି ହେଉଛି। ତାଙ୍କ ନଡ଼ିଆଟା ଗୋଟେ ସେ ଧରିକି ଯାଉଥିଲେ ପୂଜା କରିବା ପାଇଁ, ଫାଇଟ୍ ସିକ୍ୱେନ୍ସରେ ନଡ଼ିଆଟା ମୁଁ ୟୁଜ୍ କରିଦେଉଛି, ତ ତାର 10 ଟଙ୍କା ସିନେମା ତମେ ନେଇପାରିବ, ମୁଁ 10 ଟଙ୍କା ଦେଇ କିଣିକି ଆଣିଛି, ତମେ କେମିତି ମୋ ନଡ଼ିଆ ନେଇଯିବ? କରିବା କଥା କି ନାହିଁ ଝଗଡ଼ା, ଆମ ଝିଅ ପିଲାଙ୍କ ଟେଣ୍ଡେନ୍ସି ହେଉଛି ଏଇଟା ନା, ରାଇଟ୍? ସେ 10 ଟଙ୍କା ପାଇଁ, ସେ ଅଟୋ ଭଡ଼ା ପାଇଁ, ଏମିତି ସିଚୁଏସନ୍ ସବୁ ହେଉଛି, ଝଗଡ଼ା ହେଉଛି। ସଞ୍ଜୁଙ୍କର କେଉଁ ଜିନିଷଟି ଜମା ଭଲ ଲାଗେନି ରାଣୀଙ୍କୁ? ସେଇଟା ସବୁବେଳେ ସିରିୟସ୍, ମୁଁ କହିଲି ଟିକେ ହସ ନାଇଁ, ସେଇଟା ମୁଁ କହିନି, ମାନେ ମୁଁ ରାନୀ କ୍ୟାରେକ୍ଟର ଯଦି ମୁଁ ଯଦି ଡାଇଲଗ୍ ଲେଖିଥାନ୍ତି ମୁଁ କହିଥାନ୍ତି ଆରେ ଟିକେ ହସ ସବୁବେଳେ କ'ଣ ଏମିତି ଗୋଟେ। ଆକ୍ଚୁଆଲି ରାନୀ ଯେଉଁ କ୍ୟାରେକ୍ଟରଟା ସେ ବହୁତ ମୁଡି, ବହୁତ ହି ତା ମୁଡ୍ ଉପରେ ଡିପେଣ୍ଡ କରେ, ତା ୱେ ଅଫ୍ ଲିଭିଂ ସେ ଚାହିଁଛି, ଯାହା ହେଉଛି ତା ଏନ୍ଭାରମେଣ୍ଟରେ ତା ୱେ ଅଫ୍ ଲିଭିଂରେ ହଉ, ତ ସେଇଟା ଯଦି ତାକୁ ନ ମିଳେ ସେ ଚିଡ଼ିଯାଏ, ସେ ରାଗେ, ତ ତାକୁ ସହିଲା ବାଲା ଲୋକଟା ହେଉଛି ଗୋଟିଏ ଲୋକ ସଞ୍ଜୁ ଯେ, ସେଇଟାକୁ ଟିକେ କ'ଣ କୁହନ୍ତି, କ'ଣ କୁହନ୍ତି, କ'ଣ କୁହନ୍ତି, ଯଦି ସଞ୍ଜୁ ବହୁତ ରାଗି, ବାବୁଶାନ କଣ? ବାବୁଶାନ ଜମା ରାଗି, ଜମା ରାଗି ନୁହେଁ, ଦେଖିନାହାନ୍ତି ନା? ରାନୀଙ୍କର କୋଉ ଜିନିଷଟି ଭଲ ଲାଗେ ବା ଭଲ ଲାଗେନି ସଞ୍ଜୁଙ୍କୁ? ରାନୀ ବେସିକାଲି ଯୋଉ କ୍ୟାରେକ୍ଟରଟି ଗୋଟେ ସୁନ୍ଦର, ବହୁତ ହି ସୁନ୍ଦର, ସୁଇଟ୍ ଅର୍ଦ୍ଧ ପାଗଳିଟିଏ। ଅର୍ଦ୍ଧ ପାଗଳି, ହଁ, ଫିଲ୍ମରେ ପୋଟ୍ରେ କରାହେଇଛି, ଯିଏ ବହୁତ ବକର ବକର ହୁଏ, କିନ୍ତୁ ତା ଭିତରେ ଇଏ ତାର ଗୋଟେ ମାନେ ସେଲ୍ଟର ଖୋଜୁଛି ଏଇ କ୍ୟାରେକ୍ଟରଟା, ଯେଉଁ ଡରି ଡରି ରହିଛି ତା ବାପାକୁ, ତ ସେ ଯେତେବେଳେ ବି ରାନୀ ପାଖରେ ରହୁଛି ମେ ବି ସେ ସେଇଟା ଦେଖେଇବା ପାଇଁ ଚେଷ୍ଟା କରୁନି, କିନ୍ତୁ ତା ପାଖରେ ସେ ଫିଟି ଯାଉଛି। ବେସିକାଲି ସେଇ ଜିନିଷଟା ତାକୁ ବହୁତ ଭଲ ଲାଗେ ରାନୀର, ସେଇଟା ଧୀରେ ଧୀରେ ଡେଭଲପ୍ ହେଉଛି, ଆହୁରି ବେଶୀ ଡେଭଲପ୍ ହେଇଯାଉଛି ଯେତେବେଳେ ଜାଣିପାରୁଛି ସେଇ ଝିଅକୁ ସେ ଭଲ ପାଏ ବୋଲି। ବହୁତ ଇଣ୍ଟରେଷ୍ଟିଂ ଟ୍ୱିଷ୍ଟ ଅଛି ଧୀରେ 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 ଧୀରେ। ହ୍ୟାଟ୍ସ ଅଫ୍ ଟୁ ଅଶୋକ ଦା ଯିଏ ସ୍କ୍ରିନ୍ ପ୍ଲେ କରିଛନ୍ତି ଏଇ ଫିଲ୍ମର। ରାଣୀ ହେଉଛି ଅର୍ଦ୍ଧ ପାଗଳି, ଅର୍ଦ୍ଧ ପାଗଳି ଆଜ୍ ଇନ୍ ମାନେ ଯେଉଁଟା ଭଲ ଅର୍ଦ୍ଧ ପାଗଳି। ରିଅଲ ଲାଇଫ୍ରେ କ'ଣ, ରିଅଲ ଅର୍ଦ୍ଧ ପାଗଳି ନାହିଁ, ବହୁତ ହି ଇଣ୍ଟେଲିଜେଣ୍ଟ ସ୍ମାର୍ଟ ଝିଅ, ଆଉ ବହୁତ ହି ପରିଶ୍ରମୀ ଝିଅ, ଯିଏ ନିଜ ବଳରେ ନିଜେ ଜିତିକି ଗୋଟେ ଶୋକୁ ଆସିଛନ୍ତି, ଆଜି ଏଇ ଜାଗାରେ ପହଞ୍ଚିଛନ୍ତି, ତାଙ୍କୁ ଯେଉଁ ପ୍ଲାଟଫର୍ମଟା ମିଳିଲା ତାକୁ ବହୁତ ସୁନ୍ଦର ଭାବରେ ୟୁଟିଲାଇଜ୍ କରିଛନ୍ତି, ଆଉ ସି ଶୁଡ୍ ବି ଅଲସୋ ପ୍ରାଉଡ୍ ଅଫ୍ ହରସେଲ୍ଫ। ଆଉ ତରଙ୍ଗ ସିନେ ପ୍ରଡକ୍ସନକୁ, ତରଙ୍ଗ ଚ୍ୟାନେଲକୁ ଧନ୍ୟବାଦ ଜଣେଇବି ଯେ ଏମିତି ଟ୍ୟାଲେଣ୍ଟକୁ ଓଡ଼ିଶାରୁ ସେ ବାହାର କରିଛନ୍ତି। ହ୍ୟାପି ହ୍ୟାପି, ଥ୍ୟାଙ୍କ ୟୁ ସୋ ମଚ୍, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ଗୁନଗୁନ, ଏ କଥାଟା ଶୁଣେଇବ, ପଜ୍ କରିକି ଆଉ ଥରେ ରିମାଇଣ୍ଡ କରିକି ଦେଖିବ, ସେଭ୍ କରିଦେବ। କିନ୍ତୁ ଏବେ ରିମାଇଣ୍ଡ ନାହିଁ କି ପଜ୍ ମାରିବାର ନାହିଁ। ଏଲିନା, ତୁମେ ବହୁତ ଭଲ ଡ୍ୟାନ୍ସ ବି କର, ଆଇ ଶୁଡ୍ କମ୍ପ୍ଲିମେଣ୍ଟ ୟୁ, ଏକ୍ସପ୍ରେସନ୍ସ, ଡ୍ୟାନ୍ସ ମୁଭମେଣ୍ଟସ୍ ବହୁତ ଭଲ ଲାଗେ। ଡ୍ୟାନ୍ସ କଲାବେଳେ ଭଲ ଲାଗେ ନା ବେଶୀ ପରିଶ୍ରମ କରିବାକୁ ପଡ଼ିଛି, ସ୍ପେଶାଲି ବାବୁଶାନଙ୍କ ସହିତ? ମାନେ ମୁଁ କ'ଣ ମାଇକେଲ ଜ୍ୟାକସନ୍? ନାହିଁ, ତମେ ବାବୁଶାନ, ନଟ୍ ମାଇକେଲ ଜ୍ୟାକସନ୍ ଷ୍ଟିଲ, କାରଣ ବାବୁଶାନ ବହୁତ ଫିଲ୍ମ କରିସାରିଛନ୍ତି, ଏକ୍ସପିରିଏନ୍ସ ଡ୍ୟାନ୍ସର, ହଁ, ବହୁତ ବଡ଼ ଡ୍ୟାନ୍ସର। ମୋତେ ଡର ଲାଗେ ଯେ ସେ ୱାନ୍ ଟେକ୍ରେ ଓକେ ସବୁବେଳେ, ସବୁ ତାଙ୍କର ଯେତିକି ବି ଷ୍ଟେପ୍ ଯାଏ ୱାନ୍ ଟେକ୍ ଓକେ ତମର, କିନ୍ତୁ ଡର ଥାଏ ମୋର ଯେ ୱାନ୍ ଟେକ୍ ଓକେ ହେଲେ ହିଁ ବେଷ୍ଟ, ବିକଜ୍ ହି ଇଜ୍ ଦାଟ୍ କାଇଣ୍ଡ ଅଫ୍ ପର୍ସନ୍। ମୋତେ ଗୀତ ଟାଇମ୍ ଯେଉଁ ଗୀତ ସୁଟିଂ, ଆଇ ଲଭ୍ ଇଟ୍, ମୋତେ ବହୁତ ଖୁସି ଲାଗେ। ଡ୍ୟାନ୍ସ ଡ୍ୟାନ୍ସ ହେଲେ କି ଗୀତ ଚାଲିଥିବ, କିଛି ହେଉଥିବ, ଆଇ ଲଭ୍ ମ୍ୟୁଜିକ୍, ତ ବହୁତ ଭଲ ଲାଗେ। ବାବୁଶାନ, ରୋମିଓ ଦି ଲଭର୍ ବୟରୁ ଲଭ୍ ଷ୍ଟେସନ୍ ପର୍ଯ୍ୟନ୍ତ ନିଜ ଭିତରେ କେତେ ଗ୍ରୋଥ ଦେଖୁଛ? ଗ୍ରୋଥ ନାହିଁ, ମୁଁ ବେସିକାଲି କ'ଣ କଲି, ବୁଝିଲି ଯେ କେମିତି ଗେନ୍ଦ୍ରେ ହବ, ହଁ, ଲାଇନ୍ ବୁଝି। ମୁଁ ବହୁତ ଚିଟ୍ କରେ, ମୁଁ ନାଚିଲା ବେଳକୁ ବି ମୋତେ କହିଲେ ମୋତେ ଆଶ୍ଚର୍ଯ୍ୟ ଲାଗିଲା ସେ କେମିତି ଏଇ କଥାଟା କହିଲେ ମୋତେ। ୱାନ୍ ଟେକ୍ ଓକେ ମାନେ ଗୋଟେ ଷ୍ଟେପ୍ଟେ ଥିବ, ମୁଁ ଅଧା କରିକି ଏକ୍ସପ୍ରେସନ୍ ଦେଇକି ଗେନ୍ଦ୍ରେଇ ଦିଏ ସେଇ ଜିନିଷଟାକୁ। ପ୍ରଥମ ଜିନିଷ ଗୋଟେ ଆକ୍ଟର୍ର ସବୁଠୁ ଇମ୍ପୋର୍ଟାଣ୍ଟ ଶିକ୍ଷା ହେବା ଦରକାର ଯେ ସେ ନିଜକୁ ଚିହ୍ନିବା ଦରକାର। ଗୋଟେ ଆକ୍ଟର୍ ଯଦି ବିନା ମିରର୍ରେ ନିଜକୁ ଦେଖିପାରୁଛି ତାହେଲେ ସେଇଦିନ ସେ ସକ୍ସେସଫୁଲ୍ ହେଇପାରିବ। ୱଣ୍ଡରଫୁଲ୍ ୱାର୍ଡ୍ସ। ତରଙ୍ଗ ସିନେ ଆୱାର୍ଡ ରିସେଣ୍ଟଲି ହେଇଥିଲା, ସିନେ ଆୱାର୍ଡରେ ପରଫର୍ମାନ୍ସ ଅଛି ବାବୁଶାନ ଓ ଏଲିନାଙ୍କର, ଲଭ୍ ଷ୍ଟେସନ୍ର ଟାଇଟଲ୍ ଟ୍ରାକ୍ରେ ସେମାନେ ପରଫର୍ମ କରିବାକୁ ଯାଉଥିଲେ,
হঠাৎ দেখিলা বেলকু নিউজ আসিলা যে ব্যাক স্টেজ আমার গ্রিন রুম রে এলিনা বসি কান্দুচন্তি তার কারণটা কোন বাবুশান বাবুশান ফোন করিকে হঠাৎ এলিনা কো কইলে দেখো মু গটে কামরে আছি মু যাই পারিবেনি পারফরম্যান্স দেই পারিবেনি মু মু কইছি সত্যবেলে যা উই ওয়্যার নট দ্যাট ফ্রেন্ডলি ফোন নাম্বার বি এক্সচেঞ্জ নতলা কিছু কথাবার্তা নাই সডেনলি হি কলড ফ্রম মাই নাম্বার আননোন নাম্বার মু উঠেইলি মু রেডি হইকি বসছি মতো কহিল রে আকচুয়ালি হ্যালো মু বাবুশান কুচি আর মু টিকে পড়ায় আসি গোটে ব্রহ্মপুর না কোটি গোটে কামরে আর তুমি প্লিজ টিকে ম্যানেজ করনিও ম্যানেজ হোয়াট ডান্স করনিও সে আর ডান্স করনিও আই ওয়াজ ব্ল্যাঙ্ক আই ওয়াজ শকড আই ওয়াজ সিরিয়াসলি মু শিভার করতুলি মু পুরা মু কহিলি কোন করিবি মু সেঠি কইলি মু নাচ পারিবিনি অমিত স্যার না আচ্ছা হ্যাঁ সরি কইলি অমিত স্যার সাথে নাচি দিও তুমি নাচি দিও মু নাচি পারিবিনি সিরিয়সলি মু ভাবি নথিলি সে মজা করছন্তি বিকজ মো সাঙ্গে মজা করি নাহাঁন্তি মো সাঙ্গে এতে ফ্রেন্ডলি নথিলে কি মো সাঙ্গে কথা হউনথিলে ত মু কহিলি কি যে লোক মো সাঙ্গে কথা হউনথিলে সে মো সাঙ্গে এমতি প্রাঙ্ক কাইঁ করিব মু যাই কহিলি সমস্তঙ্কল সবু যে থিলে সেটি ক্রু মেম্বার্স তাঙ্কু জানিলি যে বাবু ইজ নট কমিং সো আই এম নট ডুইং আই এম গোইং সে কহিলি না না তুমি করিব মু কহিলি রে পাগল না কোন কম করিবি মু সেটি আই স্টার্টেড ক্রাইং দেন আই গট টু নো কি হি হ্যাজ কাম ସତରେ ପଠାଏ ତାରିଣୀଙ୍କ ପାଖକୁ ଭୋଗ ଯିବ ନଡ଼ିଆ ଯିବ ପଠା ଦିଅ ପଇସା ଦିଅ କିଏ 100 ଟଙ୍କା କିଏ 500 ଟଙ୍କା କିଏ 1000 ଟଙ୍କା କିଏ 1500 ଟଙ୍କା ଏମିତି କଲେକ୍ଟ ହୁଏ 500 ଟଙ୍କା ପଠେଇ ଦିଏ ମାଆଙ୍କ ପାଖକୁ ମୁଣ୍ଡିଆଟେ ମାରିକି କ୍ଷମା କାନ୍ଦ ଧରିକି ଭୁଲ ମାଗିଦିଏ ବାକି ଯାହା ଅଛି ଭୋଜି କିନ୍ତୁ ଏଠି ଏଲିନାଙ୍କର ଟାଟୁକୁ ଦେଖିକି ପାଗଳ ହେଇଯାଉଛନ୍ତି ସଞ୍ଜୁ ପ୍ରଥମେ ସେ ଟାଟୁରୁ ହିଁ ଭଲ ପାଇବା ଆରମ୍ଭ ହୋଇଛି ଗୋଟେ ବହୁତ ୟୁନିକ୍ ୱେ ୟୁଜ୍ କରାହେଇଥିଲା ଆଇ ଡୋଣ୍ଟ ଥିଙ୍କ କୋଉ ଫିଲ୍ମରେ କେବେ କେହି ୟୁଜ୍ କରିଥିବେ ଯେମିତିକି ଅ ପର୍ସନ୍ ୱାଜ୍ ଦେୟାର ଲିଙ୍କନ୍ ପଟ୍ଟନାୟକ ସିଏ ସବୁଦିନ ମୋର ଆମର ଆର୍ଟ ଡିରେକ୍ଟର ସିଏ ବସିକି ମୋର ଏଠି ପେଣ୍ଟ କରୁଥିଲେ ହ୍ୟାଟ୍ସ ଅଫ୍ ଟୁ ଦ୍ୟାଟ୍ ଫେଲୋ ଏତେ ସୁନ୍ଦର ଭାବରେ ସିଏ ଏଭ୍ରି ଆଣ୍ଡ ଇଟ୍ ଇଜ୍ ଭେରି ଇମ୍ପସିବଲ୍ ଟୁ ଡୁ ଆକ୍ୟୁରେଟ୍ ଥିଙ୍ଗ ଯେଉଁଟା ଥରେ ହେଇସାରିଛି ଗୋଟେ ପେଣ୍ଟିଂ ହେଇସାରିଛି ତାକୁ ଆଉ ଥରେ ସେମିତି କରିବା ଇଜ୍ ନଟ୍ ଇଜି ଇଟ୍ସ ଭେରି ଡିଫିକଲ୍ଟ ସେ ଖୁସି ହେଇଯାଏ ଆକ୍ଚୁଆଲି କିଏ ଆର୍ଟ ଡିରେକ୍ଟର ଲିଙ୍କନ୍ କ'ଣ ପାଇଁ ଏଇଟା ଶୁଣିବା କଥା ଏତିକି 10-15 minutes 20 minutes ଖଣ୍ଡେ ଲାଗିବ ସେ ପିକାସୋ ହେଇଯାଏ ଯେତେବେଳେ ଟାଟୁ ନର୍ମାଲି ତମେ ତାକୁ ଯେତେବେଳେ ପେଣ୍ଟ ପେଣ୍ଟ କରିବା ପାଇଁ କାନ୍ଥ ଗୋଟେ ପେଣ୍ଟ କରିବା ପାଇଁ କହ 5 minutes ସେ କରିବ ଏଇ ଗୋଡ଼ ଜାଗାକୁ ନେଇକି 2 ଘଣ୍ଟା ବସିବ ସେ ଲାଗିଥିବ ଗୋଡ଼ ଧରିକି ଆରେ ଭାଇ ସାରେ ସବୁ ବସିଛନ୍ତି ସେ ଖୁସି ହେଇଯାଏ ଆକ୍ଚୁଆଲି ଯେତେବେଳେ ଟାଟୁ କରିବା ଟାଇମ୍ ଆସେ କୋଉ ଦିନ କେତେବେଳେ ଦରକାର ନଥାଏ ଟାଟୁର କରିଦେବି ଟିକେ ବେଳେବେଳେ ଦରକାର ନଥାଏ କେହି କହିନଥାନ୍ତି ଆଣ କରିଦେବି ଏଇଟା ବିଲକୁଲ ଏମିତି ବହୁତ ରହିଛି ସେ ବେଚାରା ବସି କରିଛନ୍ତି ତାପରେ ପ୍ୟାକଅପ୍ ହେଇଯାଏ ଆମର କେହି କହିନଥାନ୍ତି କେହି କହିନଥାନ୍ତି କରିବା ପାଇଁ ନା ଦିସ୍ ଇଜ୍ ଭେରି ବ୍ୟାଡ୍ ଆଇ ୱିଲ୍ ଡିଫେଣ୍ଡ ଏଇ ଯୋଉ ଟାଟୁ କରାକରି ସିଷ୍ଟମ୍ ଭିତରେ ଏମାନେ ତ ଦେଖିକି ମଜା ନଉଥିଲେ ସେ ଟାଟୁ ବୋଲି ସିଏ ନାଚିବାର ଥିଲା କରେକ୍ଟ ଏଇନା ଏତେ କଷ୍ଟ ଗୋଟେ ଝିଅ କଲା ଟାଟୁ ବନେଇଲା ପୁରା ଫିଲ୍ମ ସାରା ତାକୁ କାଇଁ ମୁଁ ଅଶୋକ କାଇଁ ଗୋଟେ କମ୍ପ୍ଲେନ୍ ମୋର ଅଶୋକ କାଇଁ କୋଉଠି ଅଛନ୍ତି ସେ କହିବେ ତାର ଆନ୍ସର ଟାଟୁ ବାଲିରେ ଟାଟୁ ବାଲି କାଇଁ ଲୋକ ଖୋଜିବେ ଟାଟୁ ବାଲି କାଇଁ ନାଇଁ ନାଇଁ ସିଏ ଓଲଟା କହିଲେ ଯେ ଟାଟୁ ବନଉଥିଲେ ସେ ନିଜେ ନାଚି ଦେବାର ଥିଲା ମୋ ଜାଗାରେ ଇଏ ତ ଦେଖି ଦେଖି ସମସ୍ତେ ମଜା ନେଲେ ତମକୁ କେମିତି ଲାଗିଲା ସେ ଟାଟୁ କରିଲା ବେଳେ ମତେ ବହୁତ ଖରାପ ଲାଗୁଥିଲା ଆକ୍ଚୁଆଲି ସବୁଦିନ ସେ ଲୋକଟା ଆସି ମୋ ଗୋଡ଼ ଧରିକି ବସିକି ବନେଇବ ତ କେତେ ସିଏ କେତେ ଖୁସି ହଉଥିଲା ସେଇଟା ଭାବ ସିଏ ଏନ୍ଜୟ କରିଥିଲା ଆଉ ଇଏ ତ ନିଶ୍ଚିନ୍ତ ତାଙ୍କର ଗୋଟେ ଦିନ ଇଣ୍ଟରଭ୍ୟୁ ନିଅ ତାଙ୍କୁ ପଚାର
ସେ କୋଉ ପାଥେଟିକ୍ ସିଚୁଏସନ୍ରେ ବସିକି ବନାନ୍ତି। ସୁନ୍ଦର ଆର୍ଟ ଡାଇରେକ୍ଟରଟେ, ଭଲ ଆର୍ଟ ଡାଇରେକ୍ଟରଟେ, ସିରିୟସ୍ଲି କରୁଥିଲା କିନ୍ତୁ ବେଶୀ ଡେଡିକେଟେଡ୍ ହେଇଯାଇଥିଲା ଦରକାରରୁ ବେଶୀ ଆଉ। ଟାଟୁ ପାଇଁ ବେଶୀ ଟିକେ ଡେଡିକେଟେଡ୍ ହେଇଯାଇଥିଲା। ଟାଟୁ ବନେଇବାକୁ କେବେ ଇଚ୍ଛା ରଖିଛ କି? ନା ବିଲକୁଲ ନାହିଁ, ମୁଁ ଇଞ୍ଜେକ୍ସନକୁ ଦେଖିଲେ ବେହୋସ ହେଇଯାଏ, ମୁଁ ଟାଟୁ ବନେଇଲା ବେଳକୁ ମରିଯାଇଥିବି। ଆଉ ନଥିବି ଟାଟୁ ପାଇଁ ପାଗଳାମୀ ଅଛି, କ୍ରେଜ୍ ଅଛି, ବନେଇଛି। ବନେଇଛ କୋଉଠି? କାଇଁ ଏଠି ଏଠି ଖୋଲିବାକୁ ପଡ଼ିବ, ଆମ ସିକ୍ସ ପ୍ୟାକ୍ ନାହିଁ। ଭଲ ଲାଗେ ଟାଟୁ କରିବାକୁ? ପେନ୍ ହୁଏ, ପେନ୍ ହୁଏ, ଷ୍ଟିଲ୍ ୟୁ ଗୋ ଫର୍ ଇଟ୍, ଆଫ୍ଟର ଅଲ୍ ଅ ମ୍ୟାନ୍ ନା କ'ଣ? ନାଇଁ କରିଦିଅ ଖୁସିରେ। ଅଲ୍ ରାଇଟ୍, ୟେସ୍ ଆଇ ଆମ୍ ଅ ମ୍ୟାନ୍। ଓକେ, ବଟ୍ ଏଣ୍ଟାୟାର୍ ଜର୍ନି ଭିତରେ ଗୋଟେ ଜାଗାରେ ଆସୁଛି ଯେଉଁଠି ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର୍ ପରି ରାଇମ୍ସ ବି ଶୁଣିବାକୁ ମିଳୁଛି, ସେଇଟା ବଡ଼ ପିଲାଙ୍କ ରାଇମ୍। ବେସିକାଲି କ'ଣ ହୁଏ, ତାଙ୍କର ଗାଡ଼ି ଗାଡ଼ି ଗୋଟେ ଅଛି, ଗାଡ଼ି ନାଁ ପପି, ତାଙ୍କ ନାଁ ପପୁ। ତ ଗାଡ଼ିର ତେଲ ସରେନି କିନ୍ତୁ ତାଙ୍କ ତେଲଟା ସରିଯାଏ, ଯେଉଁଠି ଯେଉଁଠି ତେଲ ସରେ ସେ ଫିଲ୍ଅପ୍ କରାନ୍ତି। ସେମିତି ଗୋଟେ ଜାଗାରେ ଫିଲ୍ଅପ୍ କରିବା ପାଇଁ ତେଲ ଯାଇଛନ୍ତି, ସେ ରାଇମ୍ଟି ଆରମ୍ଭ ହୋଇଛି। ଆମେ ଟେନ୍ସ ଦେଇକି ଅଛୁ, ଆମକୁ ଟ୍ରେନ୍ ଧରିବାର ଅଛି, ମୋତେ ଯିବାର ଅଛି, ତା ଭିତରେ କେମିତି କ'ଣ ହେଇକି ତାଙ୍କୁ ଧରିକି ଉଠେଇକି ଆଣୁଛୁ, ବେସିକାଲି ସେଇଟା ସେ ରାଇମ୍ର ଥିମ୍ଟା ଆଉ। ସୁଟିଂ ବେଳେ ମୁଁ ଯେତିକି ଖବର ପାଇଛି, ଏମିତି ଗୋଟେ ଥର ସିକ୍ୱେନ୍ସ ହେଇଥିଲା ଯେ ଟ୍ରେନ୍ ସହିତ ଦୌଡ଼ିବା କଥା ଯେଉଁ ପଡ଼ିଥିଲା, ଟ୍ରେନ୍ ଚାଲିଲା ବେଳେ ତମର ସାଇଡ୍ରେ ଦୌଡ଼ିବାକୁ ଥିଲା, ବଟ୍ ଏମିତି ହେଇଥିଲା ଯେ ତମେ ଆଗ ଦୌଡ଼ିକି ପଳେଇଥିଲ, ଭୁଲ ଆକ୍ସନ୍ ଆଗ କହିଦେଇଥିଲେ, ଆଗ ତମେ ଦୌଡ଼ିକି ପଳେଇଥିଲ, ଟ୍ରେନ୍ ତାପରେ ଆସିଲ, ସେମିତି କିଛି ଘଟଣା ଘଟିଥିଲା ହେଇଥିଲା ନା? ସେ ବିଷୟରେ ଟିକେ କ'ଣ? ସେ ଟାଇମିଂ ବେଳେବେଳେ ଭୁଲ ହେଇଯାଏ, ଆମେ ମାନେ ବେସିକାଲି ଷ୍ଟେସନ୍ରେ ପୁରା ଘର କରିଦେଇଥିଲୁ, କେତେବେଳେ କେଉଁ ଟ୍ରେନ୍ ଆସିବ ୱେଟ୍ କରିକି ଥାଉ, ମାନେ ସେଇ ମୁମେଣ୍ଟରେ ଟ୍ରେନ୍ ଛାଡ଼ିବାର ଅଛି, ଆମକୁ ସୁଟ୍ କରିବାର ଅଛି, ନହେଲେ ସେଇ ଟ୍ରେନ୍ ଯଦି ପଳେଇଲା ଆମକୁ ୱି ହାଭ୍ ଟୁ ୱେଟ୍ ଫର୍ ଆନାଦର ଟୁ ଆୱାର୍ସ। ଷ୍ଟେସନ୍ରେ ଏତେ ଭିଡ଼ ଥାଏ, ତା ଭିତରେ ସୁଟିଂ କେମିତି କଲ? ବହୁତ ହି କଷ୍ଟ ହେଇଛି, କିନ୍ତୁ ସମସ୍ତଙ୍କୁ ଏଣ୍ଟାୟାର୍ ୟୁନିଟ୍କୁ ମୁଁ ଧନ୍ୟବାଦ ଜଣେଇବି, ସ୍ପେଶାଲି ଆମ କ୍ୟାମେରାମ୍ୟାନ୍କୁ କୁନି ଦାଦାଙ୍କୁ, ବହୁତ କମ୍ ମେନ୍ସନ୍ କରାହେଇଛି ତାଙ୍କୁ ଏଇ ଫିଲ୍ମରେ। ସିଏ ଯେଉଁ କାମ କରିଛନ୍ତି, ମାନେ ଟ୍ରେନ୍ରେ ଝୁଲିକି କ୍ୟାମେରା ଧରିବା, ଗାଡ଼ି ଭିତରେ ଠିଆ ହେଇକି, ତେବେ ସୁଟିଂ ଷ୍ଟେସନ୍ରେ କଲାବେଳକୁ ଲଭ୍ ଷ୍ଟେସନ୍ ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଛି ସମସ୍ତଙ୍କୁ, ଏଣ୍ଟାୟାର୍ କ୍ରୁ ମେମ୍ବର୍ସକୁ। ସୋ ଆମେ ଆରମ୍ଭ କରିବା କୋ ଆକ୍ଟର୍ସଙ୍କ ସହିତ, କୋ ଆକ୍ଟର୍ସମାନଙ୍କ ନାଁ କହିବି, ତମେ ସେମାନଙ୍କୁ ରେଟ୍ କରିବ 1-5 ପର୍ଯ୍ୟନ୍ତ। ମୋଷ୍ଟ ଇଣ୍ଟରେଷ୍ଟିଂ ପାର୍ଟ, ଅରିନ୍ଦମ, ଅଭିଷେକ, ଅନୁଭବ, ବୁଧ ଆଦିତ୍ୟ, ବାବୁଶାନ, ରେଟ୍ ଦେମ୍ 1-5। ବାବୁଶାନ, ଅରିନ୍ଦମ, ବୁଧାଦିତ୍ୟ, ଅଭିଷେକ, ଅନୁଭବ। ଅନୁଭବ ବସ୍ ହେଇଗଲା ବାବୁ ଫାର୍ଷ୍ଟ ରେ। ହଁ, ଆକ୍ଟର୍ସ ମାନଙ୍କ ନାଁ କହୁଛି, ସେମାନଙ୍କ ବିଷୟରେ ଗୋଟେ ଗୋଟେ ୱାର୍ଡ କିମ୍ବା ଗୋଟେ ଗୋଟେ ଲାଇନ୍ରେ ଆନ୍ସର୍ ଦେବ। ଓକେ, ଫାର୍ଷ୍ଟ ୱାନ୍ ଅରିନ୍ଦମ, ଟେଲ୍। କହିଦେଲେ ବା, ଭେରି ଗୁଡ୍, ଭେରି ଗୁଡ୍। ଆଚ୍ଛା ଅମ୍ଲାନ, ଭେରି ସୁଇଟ୍। ଅଭିଷେକ, ଫ୍ରେଣ୍ଡଲି। ଅନୁଭବ, ଡୋଣ୍ଟ ନୋ। ୱାଟ୍ ୱାଜ୍ ଦ୍ୟାଟ୍? ନାଇସ୍, କଟ୍ କଟ୍ କଟ୍। ଅନୁଭବ, ଡୋଣ୍ଟ ନୋ, ଜଗତରେ ପକା କାହାକୁ ଦାଦା ଭାଇ ସାଙ୍ଗରେ। ବାବୁଶାନ, ବେଷ୍ଟ ପର୍ସନ୍। ବେଷ୍ଟ ପର୍ସନ୍, ଓକେ। ହିରୋଇନ୍ ମାନଙ୍କ ନାଁ କହିବି, ସେମାନଙ୍କ ବିଷୟରେ କହିବ। ରିୟା, ଗୁଡ୍ ଡ୍ୟାନ୍ସର। ଝିଲିକ, ଶି ଇଜ୍ ଭେରି ସ୍ୱିଟ୍। ନିହାରିକା, ଟ୍ୟାଲେଣ୍ଟେଡ୍। ଅର୍ଚ୍ଚିତା, ମଲ୍ଟି ଫେସେଟେଡ୍। ଅନୁ ଚୌଧୁରୀ, ଭେରି ଗର୍ଜିୟସ୍। ଓକେ, ଫାଇନାଲି ଏଇଥିରେ ପାସ୍ ହେଇଗଲେ। ହିରୋମାନଙ୍କ ସମୟରେ ଟିକେ କଷ୍ଟ ହେଲା, ଫିଲ୍ମରେ କିସିଂ ସିନ୍ କରିବାକୁ ହେଲେ ନର୍ଭସ୍ ଲାଗେ ନା? ୟୁ ଆର୍ ହ୍ୟାପି, ୟୁ ଆର୍ ଓକେ? ୱିଲ୍ ନଟ୍ ଡୁ। ଫିଲ୍ମ କରିଲା ପରେ ଏପର୍ଯ୍ୟନ୍ତ କେତେ ଜଣ ପ୍ରପୋଜ୍ କରିସାରିଲେଣି? କେହି ନାହିଁ। ଡୋଣ୍ଟ ଟେଲ୍ ମି, ନୋ ୱାନ୍। କେତେ ଷ୍ଟ୍ରିକ୍ଟ ସବୁ କ୍ଷେତ୍ରରେ? ବିଲକୁଲ ନୁହେଁ, ବିଲକୁଲ ନାହିଁ। ଖୋଲା କଥାରେ ତମେ ବସିବା କଥା, ସରି ଇଣ୍ଟରପ୍ଟ କଲି, ରାପିଡ୍ ଫାୟର, ଓକେ କ୍ୟାରି ଅନ୍। ଯଦି ସୁଯୋଗ ମିଳେ ନେକ୍ସଟ ଫିଲ୍ମର ଅଫର୍ ଆସେ, ସେଥିରେ ବାବୁଶାନଙ୍କୁ ଛାଡ଼ିଲେ ଆଉ କ'ଣ କେଉଁ ଆକ୍ଟରଙ୍କ ସହିତ ଆକ୍ଟିଂ କରିବାକୁ ଇଚ୍ଛା? ଅମ୍ଲାନ, କରିନ୍ ତାଙ୍କ ସହିତ, ଯେ ତାଙ୍କ ସହିତ ଫିଲ୍ମ କରିନାହାନ୍ତି। ଓକେ, ଇଣ୍ଡଷ୍ଟ୍ରିରେ କାହାକୁ ନିଜର ଷ୍ଟ୍ରଙ୍ଗ କମ୍ପିଟିଟର ଭାବେ ତାଙ୍କୁ ଦେଖନ୍ତି? ମାଇସେଲ୍ଫ। ନିଜକୁ? ଗ୍ରେଟ୍। ଗୀତ ନା ଆକ୍ଟିଂ? କ୍ୱେଶ୍ଚିନ୍ ମୋର ଆଜ୍ଞା ଆରମ୍ଭ ହେଲା, ଆଜ୍ଞା ତମର ଏଇନା ଆରମ୍ଭ ହେଲା, ଏମିତି କହିକି ଗୋଟେ ଆରମ୍ଭ ନାହିଁ, କିଛି ତମର ଆରମ୍ଭ ନାହିଁ, ତମର ଆମର କିଛି ନାହିଁ, ସବୁ ଆମର। କୁହ, ଗୀତ ନା ଆକ୍ଟିଂ? ଗୀତ, ଗୀତ। ଯଦି କିଛି ଛାଡ଼ିବାକୁ ହୁଏ ଦୁନିଆରେ, କ'ଣଟା ଛାଡ଼ିବ ପ୍ରଥମ ଜିନିଷ? ମୋ ରାଗକୁ। ଓଲିଉଡ଼କୁ 20 ବର୍ଷ ପରେ କେଉଁଠି ଦେଖୁଛ?
हॉलीवुड टू ऊपर देखिया पे चाहे हैप्पीएस्ट मोमेंट जितले तो आखिर मोरे बापा मो पे प्रथम थरो व्हिसल मारथले वाओ ग्रेट जदी निजो धर्मपत्नी को सुजोग मिले कोन से सिनेमा रे हीरोइन होबा पे तांको अपोजिट रे को हीरो को देखिबा को चाहिबे मु तो पूरे भी नहीं ताको सिनेमा लाइन में मु पागल होई जी केबे भी सुजोग जदी तांकर मन रे इच्छा आसे तार हबो नै इच्छा को हीरोइन को सहित देखिले बाबूशान को तांको भीतर ईर्ष्या हुए समस्त को संगे समस्त को सहित घरे माडा पिटीबे पार्टी तंडो हुए नै आउ मु ओडिया चैनल रखिनी मो घरे आपन को को जिंस टी को धर्मपत्नी बहुत भल पाती मते से बहुत भलो संग हिसाब रे एक्सेप्ट करछि तो सेही जिंस त मोर फ्रेंडशिप टा को से बहुत भलो भाबे एक्सेप्ट नेगेटिव रोल करबा को चांस मिलिले करबे निश्चय करबे निश्चय करबे मोर बहुत इच्छा करे आपे निजे राग को कंट्रोल करबा पे कोन करंती बाबूशान हनुमान चालीसा पड़े वेरी गुड हीरोइन मानु के रेट करंतु ओके परफेक्ट क्वेश्चन रिया झिलिक अर्चिता एलिना अपराजिता महंती महेश्वता राय अरे कौन हीरोइन मान को से माने को हीरोइन नो डिसरिस्पेक्ट करो नि से मान मु रेस्पेक्ट करछ बट ऑप्शंस को रेस्पेक्ट करो ऑप्शंस आर रिया झिलिक अर्चिता एलिना रिया एलिना रिया एलिना गोटे जगह गोटे जगह अर्चिता झिलिक अर्चिता झिलिक फर्स्ट और सेकंड पोजीशन दे देले सी दिस इज व्हाट इज स्मार्ट न्यूज ओके एक्सप्लेन करबो समस्त के विषय रे समस्त के नाम ने भी गोटे गोटे वर्ड रे तांको विषय रे किछ कहबो फर्स्ट विल स्टार्ट विथ एलिना डेडिकेटेड अर्चिता प्रेजेंटेबल रिया स्मार्ट झिलिक ओके गुड गपशप रे एपर्यंत जते मु करिछु वन ऑफ द इंटरेस्टिंग एंड स्पेशल एपिसोड फॉर मी आज बहुत भल लागिला दुई जन को जोड़ी देखिबा पई आ ए जोड़ी रा झलक देखी आपन जानी परथवे लव स्टेशन रे स्टोरी भी केते सुपर हिट हबो मु चाहि भी दुनिया जकरे माने ओडिसा रे जते भी लोक अछंती समस्त जई के ए लव स्टेशन रे पहुचंतु ए ट्रेन रे सवार हुंतु लव को सेलिब्रेट करंतु आ ए रज को मध्य एन्जॉय करंतु आज पई गपशप एति की टेक केयर एंड बाय बाय